ନମସ୍କାର ଆଉ ଏହି ଆଲୋଚନାକୁ ସ୍ୱାଗତ। ଦେଖନ୍ତୁ, ଆଜିକାଲିର ଦୁନିଆରେ ଚାରିଆଡ଼େ ଖାଲି ଦୌଡ଼ାଦୌଡ଼ି ଆଉ ଟେନସନ୍। ଏମିତିରେ ନିଜ ଭିତରେ ଟିକେ ଶାନ୍ତି ଖୋଜିବା ବହୁତ କଷ୍ଟକର ଲାଗେ। କିନ୍ତୁ କ'ଣ ହେବ ଯଦି ଏହାର ଏକ ବହୁତ ସରଳ ଓ ପ୍ରାକ୍ଟିକାଲ ରାସ୍ତା ଥାଏ? ଆଜି ଆମେ ଶ୍ରୀ ପ୍ରେମାନନ୍ଦ ଜୀ ମହାରାଜଙ୍କ ଶିକ୍ଷା ଆଧାରରେ ସେହି ଆଭ୍ୟନ୍ତରୀଣ ଶାନ୍ତିର ରାସ୍ତା ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଏହି ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବା। ଆଉ ଏଇଟା ହେଉଛି ସେହି ମୂଳ ପ୍ରଶ୍ନ, ଯାହା ଆମ ସମସ୍ତଙ୍କ ମନକୁ କେବେ ନା କେବେ ଆସିଥାଏ। ବାହାରୁ ଦେଖିଲେ ଲାଗେ ସବୁକିଛି ଠିକ୍ ଅଛି, ହେଲେ ଭିତରେ କାହିଁକି ଗୋଟିଏ ଅଜଣା ଅଶାନ୍ତି ଲାଗି ରହେ? ଏହି ଗମ୍ଭୀର ପ୍ରଶ୍ନର ଉତ୍ତର ଖୋଜିବା ହିଁ ଆମର ଆଜିର ଲକ୍ଷ୍ୟ। ତେବେ ମହାରାଜୀଙ୍କ କହିବା ଅନୁସାରେ ଶାନ୍ତି ପାଇବା ପାଇଁ ମୁଖ୍ୟତଃ ତିନିଟି ରାସ୍ତା ଅଛି: ଜ୍ଞାନ, ତ୍ୟାଗ ଆଉ ଭଜନ। ଏଥିରୁ ଗୋଟିଏ କଥା ପୁରା ସ୍ପଷ୍ଟ ହୋଇଯାଉଛି ଯେ ପ୍ରକୃତ ଶାନ୍ତି ଟଙ୍କା ପଇସା କି ବଡ଼ ପଦବୀରେ ନଥାଏ, ବରଂ ଏହା ଏକ ଭିତରର ଅବସ୍ଥା, ଯାହାକୁ ଏଇ ତିନିଟି ରାସ୍ତାରେ ଯାଇ ଯେ ପାଇହୁଏ। ହେଲେ ଏ ତିନିଟା ଭିତରୁ ଆଜିକାଲିର ସମୟ ପାଇଁ ସବୁଠୁ ସହଜ ଆଉ ଭଲ ରାସ୍ତା କୋଉଟା? ତାହା ହେଉଛି ନାମଜପ, ମାନେ ଭକ୍ତିର ସହିତ ଭଗବାନଙ୍କ ନାମକୁ ଜପିବା। ଆଉ ଏହାର ସବୁଠୁ ଭଲ କଥା ହେଲା ଏହାର ସରଳତା। ଯିଏ ଚାହିଁବ, ଯେଉଁଠି ଚାହିଁବ, ଏହାକୁ କରିପାରିବ। ତେବେ କଥା ଉଠୁଛି, ଏ ରାସ୍ତାରେ ଚାଲିବା କ'ଣ ଏତେ ସହଜ? ଆଜିକାଲିର ଜୀବନରେ ଆମେ କେତେ ପ୍ରକାରର ସମସ୍ୟାର ସାମ୍ନା କରୁଛେ, ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ବାହାରେ ନୁହେଁ, ବରଂ ଆମ ନିଜ ଭିତରେ ହିଁ ଅଛି। ସେଇଟା ହେଲା ଆମ ନେଗେଟିଭ୍ ଚିନ୍ତା। ହେଲେ ଏ ନେଗେଟିଭ୍ ଚିନ୍ତା ଆସେ କେଉଁଠୁ? ମହାରାଜଜୀ ଏହାର ମୂଳ କାରଣ ବିଷୟରେ କହୁଛନ୍ତି, ହୃଦୟର ଅପବିତ୍ରତା। ତାଙ୍କ ମତରେ ଯେତେବେଳେ ଆମ ହୃଦୟ ବା ମନ ଅଶୁଦ୍ଧ ହୋଇଯାଏ, ସେତେବେଳେ ସେଇଠୁ ହିଁ ଖରାପ ଖରାପ ଚିନ୍ତା ସବୁ ବାହାରିଥାଏ। ଆଚ୍ଛା, ତାହେଲେ ପ୍ରଶ୍ନ ହେଲା, ଏ ମନକୁ ସଫା କରିବାର ଉପାୟ କ'ଣ? ଏଥିପାଇଁ ଚାରିଟା ବହୁତ ଶକ୍ତିଶାଳୀ ଉପାୟ ଅଛି: ନାମଜପ, ଶାସ୍ତ୍ର ପଢ଼ିବା, ତୀର୍ଥସ୍ଥାନରେ ସ୍ନାନ କରିବା ଆଉ ସାଧୁସନ୍ଥଙ୍କ ସଙ୍ଗ କରିବା। ହେଲେ ଏସବୁ ଭିତରେ ସବୁଠୁ ଅଧିକ ଜୋର ଦିଆଯାଇଛି ନାମଜପ ଉପରେ, କାରଣ ଏହା ସବୁଠୁ ସହଜରେ ମିଳେ ଆଉ ସବୁଠୁ ଶକ୍ତିଶାଳୀ। କିନ୍ତୁ ଏଠି ଗୋଟେ ବଡ଼ ପ୍ରାକ୍ଟିକାଲ ସମସ୍ୟା ଆସୁଛି। ଯେତେବେଳେ ଦିନକୁ 14 14 ଘଣ୍ଟା କାମରେ ହିଁ ଚାଲିଯାଉଛି, ସେତେବେଳେ ଏସବୁ ଆଧ୍ୟାତ୍ମିକ ଅଭ୍ୟାସ ପାଇଁ ଟାଇମ୍ ମିଳିବ କେଉଁଠୁ? ଏଇଟା ଗୋଟେ ବହୁତ ବାସ୍ତବ ପ୍ରଶ୍ନ। ଚାଲନ୍ତୁ ଦେଖିବା ଏହାର ସମାଧାନ କ'ଣ ଅଛି। ଆଉ ମଜାର କଥା ହେଲା, ଏହାର ସମାଧାନ ଆଶ୍ଚର୍ଯ୍ୟଜନକ ଭାବରେ ସରଳ। ପ୍ରଥମ କାମ ହେଲା, କାମ ଭିତରେ ଯେତେବେଳେ ବି 2-4 ମିନିଟ୍ ସମୟ ମିଳୁଛି, ସେତେବେଳେ ମନେ ମନେ ନାମ ଜପ କରିନେବା। ଆଉ ଦ୍ୱିତୀୟରେ, ଦିନ ଶେଷରେ ମନ ଭିତରେ ନିଜର ସବୁ କାମକୁ ଭଗବାନଙ୍କୁ ସମର୍ପି ଦେବା। ବାସ୍, ଏତିକି କଲେ ନା କର୍ମଟା ବି ଗୋଟେ ପ୍ରକାରର ଭଜନ ହୋଇଯିବ। ଚାଲନ୍ତୁ, ଏବେ ଆଉ ଗୋଟେ ଗଭୀର ପ୍ରଶ୍ନ ଆଡ଼କୁ ଯିବା। ଆମ ଜୀବନରେ ଯାହା ସବୁ ଘଟୁଛି, ସେସବୁ କ'ଣ ଆଗରୁ ଲେଖା ହୋଇସାରିଛି, ମାନେ ଭାଗ୍ୟ, ନା ଆମେ ନିଜ ଚେଷ୍ଟା ବଳରେ ଏହାକୁ ବଦଳାଇ ପାରିବା? ଏଇ ଭାଗ୍ୟ ଆଉ ଆମ ଚେଷ୍ଟା ଭିତରେ ଥିବା ସମ୍ପର୍କକୁ ବୁଝିବା ବହୁତ ଜରୁରୀ। ଏହାର ଉତ୍ତର ନା। ଏଇ ଦୁଇଟା ଶବ୍ଦ ଭିତରେ ଲୁଚି ରହିଛି ପ୍ରାରବ୍ଧ ଆଉ ପୁରୁଷାର୍ଥ। ଦେଖନ୍ତୁ, ପ୍ରାରବ୍ଧ ହେଲା ଆମର ପୂର୍ବ କର୍ମର ଫଳ, ଯେଉଁଥିପାଇଁ ଆମେ ଆଜି ସୁଖ କିମ୍ବା ଦୁଃଖ ଭୋଗୁଛେ। କିନ୍ତୁ ପୁରୁଷାର୍ଥ ହେଲା ଆମର ବର୍ତ୍ତମାନର ଚେଷ୍ଟା। ଆଉ ଏହି ପୁରୁଷାର୍ଥରେ ଏତେ ଶକ୍ତି ଅଛି ଯେ ଏହା ଏକ ନୂଆ ଭାଗ୍ୟ ଲେଖିପାରିବ। ଏ କଥାଟି ବହୁତ ଗଭୀର। ଏହାର ଅର୍ଥ ହେଲା, ଆମେ ଭାଗ୍ୟ ହାତରେ କଣ୍ଢେଇ ନୁହେଁ। ଯଦି ଆମର ଭକ୍ତି ଆଉ ଚେଷ୍ଟାରେ ଦମ୍ ଅଛି, ତେବେ ତାହା ଆମର ପୂର୍ବର ଖରାପ କର୍ମଫଳକୁ ବି ନଷ୍ଟ କରିଦେଇପାରେ। ଆଉ ଏଇ କଥାକୁ ବୁଝାଇବା ପାଇଁ ମହାରାଜଜୀ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି। ଭାବିନିଅନ୍ତୁ, ଆମ ଆତ୍ମା ହେଉଛି ରାଜା ଆଉ ଆମ ମନ ଏବଂ ଇନ୍ଦ୍ରିୟମାନେ ହେଲେ ତାର ସୈନ୍ୟ। ଏବେ ସୈନ୍ୟମାନେ ଯାଇ ଯାହା ବି ଭଲ ଖରାପ କାମ କରିବେ, ତାର ଫଳ କାହାକୁ ଭୋଗିବାକୁ ପଡ଼ିବ? ରାଜାଙ୍କୁ ହିଁ ତ। ଠିକ୍ ସେହିପରି ଆମ ମନ ଓ ଇନ୍ଦ୍ରିୟ ଯାହା କରନ୍ତି, ତାର ଫଳ ସିଧାସଳଖ ଆମ ଆତ୍ମାକୁ ହିଁ ଭୋଗିବାକୁ ପଡ଼େ। ଆଚ୍ଛା, ତେବେ ଏସବୁ ବାଧାବିଘ୍ନକୁ ପାର କରିବା ପରେ ଏ ରାସ୍ତାର ଶେଷ କେଉଁଠି? ଏହି ଯାତ୍ରାର ଅସଲ ଲକ୍ଷ୍ୟ କ'ଣ? ଶେଷରେ ମିଳେ କ'ଣ? ଚାଲନ୍ତୁ, ଏବେ ସେହି ଦିବ୍ୟ ଅନୁଭବ ବିଷୟରେ କଥା ହେବା। ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ମନକୁ ଆସେ, ଆଉ ଅନେକଙ୍କ ମନରେ ଏ ବିଷୟରେ ସନ୍ଦେହ ବି ଥାଏ। ଆଜିକାଲିର ଏ କଳିଯୁଗରେ କ'ଣ ସତରେ ଭଗବାନଙ୍କୁ ସାମ୍ନାସାମ୍ନି ଦେଖିବା ସମ୍ଭବ? ଆଉ ଏହାର ଉତ୍ତର ଆଶ୍ଚର୍ଯ୍ୟ କରିଦେଲା ଭଳି, କିନ୍ତୁ ବହୁତ ଆଶା ଦେଲା ଭଳି। ଶାସ୍ତ୍ର କୁହେ, ଏହା କେବଳ ସମ୍ଭବ ନୁହେଁ, ବରଂ ଏହା ହିଁ ଅସଲ ସତ। ଭଗବାନ କେବଳ ଦୂରରୁ ଦର୍ଶନ ଦିଅନ୍ତି ନାହିଁ, ସେ ନିଜ ଭକ୍ତଙ୍କ ସହିତ ଏତେ ମିଶିଯାଆନ୍ତି ଯେ ତାଙ୍କ ସାଙ୍ଗରେ ଖେଳନ୍ତି ମଧ୍ୟ। ହେଲେ ଏତେ ସବୁ ଗଭୀର କଥା ଶୁଣିବା ପରେ ପ୍ରଶ୍ନ ଉଠୁଛି, ଆମେ ଆମ ଦୈନନ୍ଦିନ ଜୀବନରେ ଏହାକୁ ଆରମ୍ଭ କରିବା କେମିତି? ପ୍ରଥମ ପାଦ କ'ଣ ହେବା ଦରକାର? ଶେଷରେ ଦେଖିବେ, ପୁରା କଥାଟା ଆସି ଗୋଟିଏ ବହୁତ ସରଳ କାମରେ ହିଁ ଅଟକିବ। ବର୍ତ୍ତମାନ ପାଇଁ କେବଳ ଗୋଟିଏ ସଂଖ୍ୟା ମନେ ରଖନ୍ତୁ, 5। ହଁ, ଖାଲି 5। ଦେଖିବାକୁ ଏହା ଏକ ସାଧାରଣ ସଂଖ୍ୟା ଭଳି ଲାଗୁଛି, କିନ୍ତୁ ଏହା ହିଁ ସେହି ଚାବି ଯାହା ଏ ପୁରା ଆଧ୍ୟାତ୍ମିକ ଯାତ୍ରାର ତାଲା ଖୋଲିପାରେ। କେମିତି? ଆଉ ନିର୍ଦ୍ଦେଶଟି ଏତେ ସରଳ ଯେ କେହି ବି ଏହାକୁ କରିପାରିବ। ଜୀବନଶୈଳୀ ଯାହା ବି ହେଉ, ଯେଉଁଠି ବି ରହୁଥାନ୍ତୁ, କେବଳ ଗୋଟିଏ କାମ କରିବାର ଅଛି। ପ୍ରତି 5 ମିନିଟ୍ରେ ଥରେ, କେବଳ ଥରେଟିଏ ମନେ ପକାଇ ରାଧା ନାମ ଜପ କରିବା। ତେବେ ଶେଷରେ ଆମେ ଏହି ଗୋଟେ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ସାରିବା। ପ୍ରଶ୍ନଟି ହେଲା, କେବଳ ପ୍ରତି 5 ମିନିଟ୍ରେ ଥରୁଟିଏ ନାମ ନେଲେ କ'ଣ ସତରେ ଜୀବନ ବଦଳି ଯାଇପାରେ? ହୁଏତ ଏହାର ଉତ୍ତର ଯୁକ୍ତିତର୍କରେ ମିଳିବ ନାହିଁ। ଏହା କେବଳ ନିଜେ କରି ଅନୁଭବ କଲେ ହିଁ ଜଣାପଡ଼ିବ। ଏହି ଚିନ୍ତା ସହିତ ଆଜି ପାଇଁ ଏତିକି। ଧନ୍ୟବାଦ।